କିଛି ସ୍ୱର ଏମିତି ଥାଏ ଯାହା କେବଳ ଗୀତ ଗାଏନି ବରଂ ଗୋଟେ ପୂରା ସମୟର ଗୋଟେ ଜାତିର ଆତ୍ମାକୁ ବଖାଣିଥାଏ। ହଁ, ଗୋଟେ ପ୍ରତିଧ୍ୱନି ଭଳି। ଏକଦମ। ଆଜି ଆମେ ସେମିତି ଜଣେ ବ୍ୟକ୍ତି, ସେମିତି ଏକ ସ୍ୱର, ଭାରତରତ୍ନ ଡକ୍ଟର ଭୂପେନ ହଜାରିକାଙ୍କ ଜୀବନ ଆଉ ତାଙ୍କ କାମ ଉପରେ ଏକ ଗଭୀର ଆଲୋଚନା କରିବା। ଆଉ ଆମ ପାଖରେ ଡକ୍ଟର ରାହୁଲ ଏସ୍ ଖରାତଙ୍କର ଗୋଟେ ପ୍ରବନ୍ଧ ଅଛି। ହଁ, ସେଇଟା ହିଁ ଆମ ଆଲୋଚନାର ମୂଳଦୁଆ ହେବ। ଆମର ଲକ୍ଷ୍ୟ କେବଳ ତାଙ୍କ ଜୀବନର ଘଟଣା ଜାଣିବା ନୁହେଁ, ବରଂ ବୁଝିବା ଯେ ଜଣେ ବ୍ୟକ୍ତି କେମିତି ନିଜ କଳା ମାଧ୍ୟମରେ ଗୋଟେ ସେତୁ ପାଲଟିଗଲେ। ଉତ୍ତର ପୂର୍ବ ଭାରତ ଆଉ ବାକି ଦେଶ ଭିତରେ। ହଁ, ଆଉ ତାଙ୍କ ସ୍ୱରରେ ଏମିତି କି ଯାଦୁ ଥିଲା ଯେ ତାହା ଆଜି ବି ଲକ୍ଷ ଲକ୍ଷ ଲୋକଙ୍କୁ ଏକାଠି ବାନ୍ଧି ରଖିଛି। ଆଉ ଏଠି ସବୁଠୁ ମଜାର କଥା କଣ ଜାଣିଛନ୍ତି? ଏଟା ଖାଲି ଜଣେ କଳାକାରର କାହାଣୀ ନୁହେଁ। ଆଚ୍ଛା। ଏହା ଏକ ପ୍ରକାରେ ସ୍ୱାଧୀନ ଭାରତର ସାଂସ୍କୃତିକ ଓ ସାମାଜିକ ଯାତ୍ରାର କାହାଣୀ। କଳା କେମିତି କେବଳ ମନୋରଞ୍ଜନ ନ ହୋଇ ସାମାଜିକ ପରିବର୍ତ୍ତନର ଏକ ଶକ୍ତିଶାଳୀ ସ୍ୱର ହୋଇପାରେ, ଭୂପେନ ହଜାରିକାଙ୍କ ଜୀବନ ତାର ଏକ ଜୀବନ୍ତ ଉଦାହରଣ। ତାହେଲେ ଆସନ୍ତୁ ଏହି ଯାତ୍ରାର ଆରମ୍ଭରୁ ହିଁ ଆରମ୍ଭ କରିବା। 1926 ମସିହା, ଆସାମର ସଦିଆ। ପ୍ରବନ୍ଧରେ ଲେଖା ଅଛି ଯେ ତାଙ୍କ ମା ଶାନ୍ତିପ୍ରିୟା ହଜାରିକା ପିଲାଟି ଦିନରୁ ତାଙ୍କ କାନରେ ଆସାମର ଲୋକକଥା ଆଉ ଲୋକଗୀତର ମହୁ ଢାଳି ଦେଇଥିଲେ। ଆଉ ସେଇ ମୂଳଦୁଆଟି ବହୁତ ଶକ୍ତ ଥିଲା। ଆମେ ଯେତେବେଳେ ଆସାମର ଲୋକସଂସ୍କୃତି କଥା କହୁଛୁ, ସେଥିରେ ଖାଲି ଗୀତ ନଥିଲା, ସେଠାକାର ମାଟିର ବାସ୍ନା ଥିଲା। ହଁ, ପ୍ରବନ୍ଧରେ ବରଗୀତ ଆଉ ବିହୁ ଗୀତର ଉଲ୍ଲେଖ ଅଛି। ବରଗୀତ ହେଉଛି 15ଶ ଶତାବ୍ଦୀର ମହାନ ସନ୍ଥ ଶଙ୍କରଦେବଙ୍କର ଆଧ୍ୟାତ୍ମିକ ସଙ୍ଗୀତ। ଆଚ୍ଛା। ଆଉ ବିହୁ ଗୀତ ହେଉଛି ଆସାମର କୃଷି ପର୍ବର ପ୍ରାଣ। ଏହିସବୁ ସଙ୍ଗୀତ ହିଁ ତାଙ୍କୁ ଛୋଟବେଳୁ ମଣିଷ ଆଉ ସମାଜ ସହ ଯୋଡ଼ି ଦେଇଥିଲା। ମୁଁ ତ ଏକଥା ପଢ଼ି ଆଶ୍ଚର୍ଯ୍ୟ ହୋଇଗଲି। ମାତ୍ର 10 ବର୍ଷ ବୟସରେ ଜଣେ ପିଲା ନିଜର ପ୍ରଥମ ଗୀତ ଲେଖୁଛି। ହଁ, ଆଉ 12 ବର୍ଷ ବୟସରେ। 12 ବର୍ଷ ବୟସରେ ତେଜପୁରରେ ଏକ ସଭାରେ ସର୍ବସାଧାରଣରେ ଗାଉଛି। ଏହି ଆତ୍ମବିଶ୍ୱାସ ଆସିଲା କେଉଁଠୁ? ଆଉ ସେହି ସମୟରେ ହିଁ ସେ ଦୁଇଜଣ ବଡ଼ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ। ଜ୍ୟୋତିପ୍ରସାଦ ଅଗରୱାଲା ଓ ବିଷ୍ଣୁପ୍ରସାଦ ରାଭା। ଏକଦମ। ଆପଣ ଯାହା କହିଲେ ତାହା ହିଁ ତାଙ୍କ ଜୀବନର ସବୁଠାରୁ ବଡ଼ ମୋଡ଼ ଥିଲା। ଅଗରୱାଲା ଓ ରାଭା ଖାଲି ତାଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନି ନଥିଲେ, ସେମାନେ ତାକୁ ଏକ ଦିଗ ଦେଇଥିଲେ। ମାନେ ସେମାନେ ବୁଝାଇଥିଲେ ଯେ କଳାକାରର କାମ କେବଳ ମନୋରଞ୍ଜନ କରିବା ନୁହେଁ, ବରଂ ସମାଜକୁ ଦିଗଦର୍ଶନ ଦେବା। ଓହୋ। ସେମାନଙ୍କ ଯୋଗୁଁ ହିଁ ଭୂପେନ କେବଳ ସଙ୍ଗୀତରେ ସୀମିତ ନ ରହି ସିନେମା, ଥିଏଟର ଆଉ ସାମାଜିକ ସକ୍ରିୟତାଙ୍କୁ ମୁହାଇଥିଲେ। ସତରେ, ଜଣେ ପ୍ରତିଭାକୁ ସଠିକ୍ ସମୟରେ ସଠିକ୍ ମାର୍ଗଦର୍ଶନ ମିଳିଗଲେ କ'ଣ ହୁଏ, ଏହା ତାର ଏକ ସୁନ୍ଦର ଉଦାହରଣ। ବିଲକୁଲ। ତେବେ ଗୋଟେପଟେ ତାଙ୍କ ପାଖରେ ଆସାମର ମାଟିରେ ଗଭୀର ଚେର ଥିଲା, କିନ୍ତୁ ଏହାପରେ ସେ ନିଜ ଡେଣା ମିଳି ପୁରା ଦୁନିଆକୁ ଉଡ଼ିଗଲେ। ହଁ। ସେ କେବଳ ଜଣେ କଳାକାର ନଥିଲେ, ଜଣେ ବହୁତ ମେଧାବୀ ଛାତ୍ର ମଧ୍ୟ ଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ MA, ଆଉ ତାପରେ ସିଧା ନ୍ୟୁୟର୍କ, କଲମ୍ବିଆ ବିଶ୍ୱବିଦ୍ୟାଳୟ। ହଁ, ସେଠାରୁ ଗଣଯୋଗାଯୋଗରେ PhD। ଏହା ଏକ ଅବିଶ୍ୱସନୀୟ ଯାତ୍ରା। ଆଉ ସମୟଟାକୁ ଦେଖନ୍ତୁ, 1940 ଓ 50 ଦଶକ। ସେତେବେଳେ ଆମେରିକାରେ ରହିବା ବହୁତ ବଡ଼ କଥା ଥିଲା। ଠିକ୍। ସେଠାରେ ସେ ଆଫ୍ରିକୀୟ ଆମେରିକୀୟ ନାଗରିକ ଆନ୍ଦୋଳନକୁ ବହୁତ ପାଖରୁ ଦେଖିଲେ। ସେ ଦେଖିଲେ କିପରି ସଙ୍ଗୀତ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଏକ ହତିଆର ଭାବେ ବ୍ୟବହାର ହେଉଛି। ଆଚ୍ଛା। ଏଠାରେ ଗୋଟିଏ କଥା, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କ'ଣ ସେଟା? ସେ ସେଠାରେ ପ୍ରସିଦ୍ଧ ଗାୟକ ଆଉ ସାମାଜିକ କର୍ମୀ ପଲ୍ ରବସନଙ୍କ ଦ୍ୱାରା ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ଆମେ ଯେତେବେଳେ ଭୂପେନ ହଜାରିକାଙ୍କର ପ୍ରସିଦ୍ଧ ଗୀତ ବିସ୍ତୀର୍ଣ୍ଣ ପାରରେ ବା ଗଙ୍ଗା ବହେ କାହିଁକି ଶୁଣୁ, ସେଥିରେ ପଲ୍ ରବସନଙ୍କ ଓଲ୍ଡ ମ୍ୟାନ୍ ରିଭର ଗୀତର ଗଭୀରତା ଆଉ ମାନବିକତାର ଛାପ ସ୍ପଷ୍ଟ ବାରି ହୋଇପଡ଼େ। ବାଃ, ମାନେ ସେ ସେଇ ଶକ୍ତିକୁ ଆଣି ଆସାମର ଲୋକସଙ୍ଗୀତ ସହ ମିଶାଇ ଦେଲେ। ଏକଦମ। ଏହା ହିଁ ଥିଲା ତାଙ୍କର ଯାଦୁ, ବ୍ରହ୍ମପୁତ୍ରର କୂଳରେ ମିସିସିପି ନଦୀର ବେଦନାକୁ ଯୋଡ଼ିବା। ଏହି ତ ଏକ ଅଦ୍ଭୁତ ଦୃଷ୍ଟିକୋଣ। ତେବେ ତାଙ୍କର ଏହି PhD ଡିଗ୍ରୀ କେବଳ ଏକ ଶିକ୍ଷାଗତ ଯୋଗ୍ୟତା ନଥିଲା, ନୁହେଁ କି? ନା, ବିଲକୁଲ ନୁହେଁ। ବରଂ ଏହା ତାଙ୍କୁ ଲୋକଙ୍କ ପାଖରେ ନିଜ କଥା ପହଞ୍ଚାଇବାର କଳା ଶିଖାଇଥିଲା। ସେ ପ୍ରସିଦ୍ଧ ମାନବ ବିଜ୍ଞାନୀ ମାର୍ଗ୍ରେଟ୍ ମିଡ୍ଙ୍କ ଅଧୀନରେ ବି ଅଧ୍ୟୟନ କରିଥିଲେ। ଆପଣ ଏକଦମ ଠିକ୍ ଜାଗାରେ ପହଞ୍ଚିଛନ୍ତି। ସେ ବୁଝିଜାଣିଥିଲେ ଯେ ଗୀତ କେବଳ ଶବ୍ଦ ଆଉ ସୁରର ମିଶ୍ରଣ ନୁହେଁ, ଏହା ଏକ ଶକ୍ତିଶାଳୀ ବାର୍ତ୍ତା। ସେଥିପାଇଁ ତାଙ୍କ ଗୀତରେ ଆମେ କେବଳ ପ୍ରେମ ବା ପ୍ରକୃତିର ବର୍ଣ୍ଣନା ପାଉନାହୁଁ। ହଁ, ତାଙ୍କ ଗୀତ ଶ୍ରମିକ ଓ କୃଷକଙ୍କ ସଂଘର୍ଷର କଥା କୁହେ, ବିସ୍ଥାପନର ଯନ୍ତ୍ରଣାର କଥା କୁହେ,
ଆଉ ସବୁଠାରୁ ବଡ଼ କଥା, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଏକତାର ସ୍ୱପ୍ନ ଦେଖାଏ। ଯେମିତିକି ତାଙ୍କର ସେହି ଅମର ଗୀତ ମାନୁହେ ମାନୁହର ବାବେ। ମଣିଷ ମଣିଷ ପାଇଁ। ହଁ, ଏହି ଗୋଟିଏ ଗୀତ ହିଁ ତାଙ୍କ ସମ୍ପୂର୍ଣ୍ଣ ଦର୍ଶନକୁ ବୁଝାଇ ଦେଉଛି। କିନ୍ତୁ ସେ ଏହି ବାର୍ତ୍ତାକୁ କେବଳ ଆସାମରେ ସୀମିତ ରଖିନଥିଲେ, ଠିକ୍ ନା? ବିଲକୁଲ ନୁହେଁ। ତାଙ୍କର ସବୁଠାରୁ ବଡ଼ ଶକ୍ତି ଥିଲା ଭାଷା। ପ୍ରବନ୍ଧରେ କୁହାଯାଇଛି, ସେ ଓହମିଆ, ବଙ୍ଗଳା, ହିନ୍ଦୀ, ଇଂରାଜୀ, ଏପରିକି ତାମିଲ ଏବଂ ଅନେକ ଆଦିବାସୀ ଭାଷାରେ ମଧ୍ୟ ଗୀତ ଗାଉଥିଲେ। ହଁ, ଏହା କେବଳ ନିଜର ଦକ୍ଷତା ଦେଖାଇବା ପାଇଁ ନଥିଲା। ଏହା ପଛରେ ଏକ ଗଭୀର ଉଦ୍ଦେଶ୍ୟ ଥିଲା, ଭାଷାର ବାଡ଼ ଭାଙ୍ଗି ସିଧାସଳଖ ଲୋକଙ୍କ ହୃଦୟରେ ପହଞ୍ଚିବା। ଆଚ୍ଛା। ସେ ଚାହୁଁଥିଲେ ଯେ ବ୍ରହ୍ମପୁତ୍ରର କୂଳରେ ରହୁଥିବା ଜଣେ ମତ୍ସ୍ୟଜୀବୀର ଦୁଃଖକୁ ଗଙ୍ଗା କୂଳରେ ଥିବା ଜଣେ କୃଷକ ମଧ୍ୟ ବୁଝିପାରୁ। ଆଉ ଏହି ଯୋଡ଼ିବାର ପ୍ରୟାସ ତାଙ୍କୁ ବଲିଉଡ୍ ପର୍ଯ୍ୟନ୍ତ ନେଇଗଲା। ଆମେ ସମସ୍ତେ ରୋଦାଲି ଫିଲ୍ମର ଦିଲ୍ ହୁମ୍ ହୁମ୍ କରେ ଗୀତଟି ଶୁଣିଛେ। ନିଶ୍ଚୟ। କିନ୍ତୁ କେତେ ଜଣ ଜାଣିଛେ ଯେ ଏହାର ମୂଳ ସ୍ୱର ଆସାମର ଏକ ଲୋକଗୀତରୁ ଆସିଛି? ଏହା ହିଁ ତ ତାଙ୍କର ବିଶେଷତା ଥିଲା, ସ୍ଥାନୀୟକୁ ବିଶ୍ୱସ୍ତରୀୟ କରିବା। ବିନା ତାର ଆତ୍ମାକୁ ହରାଇ। ଏକଦମ। ଦମନ, ଗଜଗାମିନୀ ଭଳି ଫିଲ୍ମରେ ମଧ୍ୟ ତାଙ୍କ ସଙ୍ଗୀତ ଉତ୍ତର ପୂର୍ବରେ ଏକ ନୂଆ ପରିଚୟ ସାରା ଦେଶକୁ ଦେଲା। ହଁ, କିନ୍ତୁ ଏଠି ଗୋଟେ କଥା ମନେ ରଖିବାକୁ ହେବ। ବଲିଉଡ୍ ତାଙ୍କ କ୍ୟାରିୟରର ଏକ ଅଂଶ ଥିଲା, କିନ୍ତୁ ତାଙ୍କର ପ୍ରକୃତ କାମ ଥିଲା ଆସାମୀ ସିନେମାରେ। ହଁ, ସେ କେବଳ ଜଣେ ସଙ୍ଗୀତକାର ନଥିଲେ, ଜଣେ ଅଗ୍ରଣୀ ନିର୍ଦ୍ଦେଶକ, ଚିତ୍ରନାଟ୍ୟକାର ଏବଂ ପ୍ରଯୋଜକ ମଧ୍ୟ ଥିଲେ। ତାଙ୍କ ଫିଲ୍ମ ଶକୁନ୍ତଳାକୁ ରାଷ୍ଟ୍ରପତି ପଦକ ମିଳିଥିଲା। ସେହି ଫିଲ୍ମରେ ଏମିତି କ'ଣ ଖାସ୍ ଥିଲା? ଏଥିରେ ସେ ମହାକବି କାଳିଦାସଙ୍କ କାହାଣୀକୁ ଏକ ଆଧୁନିକ ନାରୀବାଦୀ ଦୃଷ୍ଟିକୋଣ ଦେଇଥିଲେ। 1961 ମସିହାରେ? ହଁ, 1961ରେ ଜଣେ ମହିଳାର ଦୃଷ୍ଟିକୋଣରୁ ଶକୁନ୍ତଳାର କାହାଣୀ କହିବା ଏକ ବୈପ୍ଳବିକ ଚିନ୍ତାଧାରା ଥିଲା। ସତରେ? ଏହା ଦର୍ଶାଉଥିଲା ଯେ ସେ କେବଳ ଜଣେ ସଙ୍ଗୀତକାର ନୁହେଁ, ବରଂ ଜଣେ ଦୂରଦୃଷ୍ଟି ସମ୍ପନ୍ନ କାହାଣୀକାର ମଧ୍ୟ ଥିଲେ। ଆମେ ଏପର୍ଯ୍ୟନ୍ତ ତାଙ୍କର କଳା ବିଷୟରେ କଥା ହେଲେ, କିନ୍ତୁ ଏତେ ବଡ଼ କଳାକୃତି ପଛରେ ଯେଉଁ ମଣିଷ ଜଣକ ଥିଲେ, ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ପ୍ରବନ୍ଧରେ କିଛି କୌତୂହଳପୂର୍ଣ୍ଣ କଥା ଅଛି ନୁହେଁ କି? ହଁ, ବହୁତ କିଛି ଅଛି। ସେ କେବଳ ଜଣେ ସଙ୍ଗୀତକାର ନଥିଲେ, ଜଣେ ଲେଖକ, କବି, ପର୍ଯ୍ୟଟକ, ଫଟୋଗ୍ରାଫର, ଏପରିକି ଜଣେ ଶିକ୍ଷକ ମଧ୍ୟ ଥିଲେ। ଏହା ହିଁ ଦର୍ଶାଏ ଯେ ସେ ଜଣେ ସମ୍ପୂର୍ଣ୍ଣ ବୁଦ୍ଧିଜୀବୀ ଥିଲେ। ତାଙ୍କ ପାଇଁ ଜ୍ଞାନର କୌଣସି ସୀମା ନଥିଲା। ସେ ବିଶ୍ୱାସ କରୁଥିଲେ ଯେ ଜଣେ କଳାକାର ସମାଜଠାରୁ ଅଲଗା ହୋଇ ରହିପାରେ ନାହିଁ। ତାକୁ ସମାଜର ସୁଖ ଦୁଃଖରେ ସାମିଲ ହେବାକୁ ପଡ଼ିବ। ଏକଦମ। କିନ୍ତୁ ଏଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ସେ ଏକାଧାରରେ ଜଣେ କଳାକାର ଥିଲେ, ବିଦ୍ୱାନ ଥିଲେ, ଆଉ ସକ୍ରିୟ କର୍ମୀ ବି ଥିଲେ। ଏତେ ସବୁ ଭୂମିକାକୁ ଏକାଠି ତୁଲାଇବା କ'ଣ ସହଜ ଥିଲା? ଭଲ ପ୍ରଶ୍ନ। କେବେ କ'ଣ ତାଙ୍କ କଳା ଆଉ ରାଜନୀତି ଭିତରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହୋଇନଥିବ? ପ୍ରବନ୍ଧରେ ଲେଖାଅଛି ଯେ ସେ ନିର୍ବାଚନରେ ମଧ୍ୟ ଛିଡ଼ା ହୋଇଥିଲେ। ଦେଖନ୍ତୁ, ପ୍ରବନ୍ଧରେ ଏହା ସିଧାସଳଖ ଲେଖା ନାହିଁ, କିନ୍ତୁ ତାଙ୍କ କାମକୁ ଦେଖିଲେ ଏହା ସ୍ପଷ୍ଟ ହୁଏ ଯେ ତାଙ୍କ ପାଇଁ କଳା ଆଉ ରାଜନୀତି ଦୁଇଟା ଅଲଗା ଜିନିଷ ନଥିଲା। ଆଚ୍ଛା। ତାଙ୍କର କଳା ହିଁ ଥିଲା ତାଙ୍କର ରାଜନୀତି। ଲୋକଙ୍କ ପାଇଁ ରାଜନୀତି, ନ୍ୟାୟ ପାଇଁ ରାଜନୀତି। ଯେତେବେଳେ ସେ ଆସାମ ସାହିତ୍ୟ ସଭାର ସଭାପତି ହେଲେ କିମ୍ବା ନିର୍ବାଚନ ଲଢ଼ିଲେ, ଏହା ତାଙ୍କ ପାଇଁ କେବଳ ଏକ ଭିନ୍ନ ମଞ୍ଚ ଥିଲା, କିନ୍ତୁ ବାର୍ତ୍ତା ସେଇ ଗୋଟିଏ ଥିଲା, ମାନବିକତା ଓ ଏକତା। ଆଉ ଏହି ଅସାଧାରଣ ଅବଦାନ ପାଇଁ ତାଙ୍କୁ ଯେଉଁ ସମ୍ମାନ ମିଳିଛି, ତାର ତାଲିକା ବି ବହୁତ ଲମ୍ବା। ଦାଦା ସାହେବ ଫାଲ୍କେ ପୁରସ୍କାର, ପଦ୍ମଭୂଷଣ, ପଦ୍ମବିଭୂଷଣ, ଆଉ ଶେଷରେ 2019ରେ ଭାରତରତ୍ନ। ହଁ, ମରଣୋତ୍ତର ଭାବେ। ଏହି ପୁରସ୍କାରଗୁଡ଼ିକ ବିଷୟରେ ଗୋଟିଏ କଥା ଲକ୍ଷ୍ୟ କରିବା ଜରୁରୀ। ଏଗୁଡ଼ିକ ତାଙ୍କର କୌଣସି ଗୋଟିଏ କାମ ପାଇଁ ନୁହେଁ, ଠିକ୍, ବରଂ ତାଙ୍କର ସମଗ୍ର ବ୍ୟକ୍ତିତ୍ୱ ଆଉ ବହୁମୁଖୀ ଅବଦାନ ପାଇଁ ମିଳିଛି। ସଙ୍ଗୀତ, ସିନେମା, ସାହିତ୍ୟ, ସାମାଜିକ କାର୍ଯ୍ୟ, ସବୁକିଛି ପାଇଁ। ଏହା ସ୍ୱୀକାର କରେ ଯେ ସେ କେବଳ ଆସାମର ସମ୍ପତ୍ତି ନଥିଲେ, ସେ ସମଗ୍ର ଭାରତର ଏକ ଅମୂଲ୍ୟ ରତ୍ନ ଥିଲେ। ତାଙ୍କୁ ଜଣେ ସାଂସ୍କୃତିକ ରାଷ୍ଟ୍ରଦୂତ ଭାବେ ଦେଖାଯାଉଥିଲା, ଯିଏ ଭାରତର କଥା ବିଶ୍ୱମଞ୍ଚରେ ରଖୁଥିଲେ। 2011 ମସିହାରେ ତାଙ୍କର ଦେହାନ୍ତ ହେଲା। ପ୍ରବନ୍ଧରେ ତାଙ୍କ ଅନ୍ତିମ ସଂସ୍କାରର ଏକ ବହୁତ ହୃତ୍ସ୍ପର୍ଶୀ ବର୍ଣ୍ଣନା ଅଛି। ହଁ, କୁହାଯାଏ ଯେ ଗୁହାଟୀରେ ତାଙ୍କର ଶେଷ ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇଥିଲେ। ସେଠାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବିଭିନ୍ନ ଜାତି ଓ ଭାଷାର ଲୋକ ଏକାଠି ଛିଡ଼ା ହୋଇ କାନ୍ଦୁଥିଲେ। ଏହା ହିଁ ଥିଲା ତାଙ୍କ ଜୀବନବ୍ୟାପୀ ସାଧନାର ଜୀବନ୍ତ ପ୍ରମାଣ। ହଁ, ଯେଉଁ ଏକତା କଥା ସେ ସବୁବେଳେ ଗାଉଥିଲେ। ଏକ୍ଜାକ୍ଟଲି। ତାଙ୍କର ପ୍ରକୃତ ଉତ୍ତରାଧିକାର କେବଳ ତାଙ୍କର ଗୀତ ବା ଫିଲ୍ମ ନୁହେଁ। ତେବେ କ'ଣ? ତାଙ୍କର ପ୍ରକୃତ ଉତ୍ତରାଧିକାର ହେଉଛି ଏହି ବିଚାର ଯେ କଳା କିପରି ସମାଜକୁ ଯୋଡ଼ିପାରେ,
ଭଙ୍ଗା ହୃଦୟକୁ ଯୋଡ଼ିପାରେ ଏବଂ ବିଭାଜିତ ସମ୍ପ୍ରଦାୟକୁ ଏକାଠି ଆଣିପାରେ। ସେ ନିଜ ଜୀବନ ଦ୍ୱାରା ଏହା ପ୍ରମାଣ କରିଦେଇଗଲେ। ତେବେ ଏହି ସମ୍ପୂର୍ଣ୍ଣ ଆଲୋଚନାକୁ ସାରାଂଶରେ କହିଲେ ଭୂପେନ ହଜାରିକା କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଏକ ଅନୁଷ୍ଠାନ ଥିଲେ, ଏକ ସେତୁ ଥିଲେ। ହଁ, ଲେଖାଟି ତାଙ୍କୁ ଏକ ସେତୁ ଭାବରେ ହିଁ ଚିତ୍ରଣ କରିଛି, ଉତ୍ତର ପୂର୍ବ ମୁଖ୍ୟ ଭାରତ ମଧ୍ୟରେ, ପରମ୍ପରା ଓ ଆଧୁନିକତା ମଧ୍ୟରେ, ଆଉ ଭାରତ ଓ ବିଶ୍ୱ ମଧ୍ୟରେ। ଆଉ ଏହା ଆମ ପାଇଁ ଏକ ବହୁତ ଗଭୀର ପ୍ରଶ୍ନ ଛାଡ଼ିଯାଉଛି। କେଉଁ ପ୍ରଶ୍ନ? ଆଜିର ଦୁନିଆରେ ଯେତେବେଳେ ଆମ ଚାରିପଟେ ବିଭାଜନର କାନ୍ଥ ଅଧିକରୁ ଅଧିକ ଉଚ୍ଚ ହେବାର ଲାଗିଛି, ସେତେବେଳେ ଜଣେ କଳାକାର ଯିଏ ନିଜର ସମ୍ପୂର୍ଣ୍ଣ ଜୀବନକୁ ଏଭଳି ସେତୁ ତିଆରି କରିବାରୁ ଉତ୍ସର୍ଗ କରିଦେଲେ, ତାଙ୍କ ଜୀବନ ଆମକୁ କ'ଣ ଶିକ୍ଷା ଦେଉଛି? ହଁ, ଆମେ ଆମ ନିଜ ସ୍ୱରରେ କେଉଁ କାନ୍ଥ ଭାଙ୍ଗୁଛୁ ଆଉ କେଉଁ ସେତୁ ତିଆରି କରୁଛୁ, ଏହା ହିଁ ବୋଧହୁଏ ତାଙ୍କ ପ୍ରତି ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ।